ଜୟ ଜଗନ୍ନାଥ। ଆଜି ମୁଁ ଟଙ୍କପାଣି ବ୍ରିଜ୍ ଉପରେ ଆସିଲା ବେଳେ ଦେଖିଲି ମାଛ ଧରା ଚାଲିଛି। ଭାବିଲି ଟିକେ ଇଚ୍ଛା ହେଲା ଟିକେ ଦେଖିବା ପାଇଁ ଆଉ। ଦେଖୁ ଦେଖୁ ହଠାତ୍ ଗୋଟେ ବଡ଼ ମାଛଟେ ଲାଗିଲା କଣ୍ଟାରେ। ଦେଖନ୍ତୁ କେଡ଼େ ବଡ଼ ମାଛଟା, ଦେଖନ୍ତୁ କଣ୍ଟାରେ ଲାଗିଛି କେଡ଼େ ବଡ଼ ମାଛ ଦେଖନ୍ତୁ। ଏବେ ନେଟ୍ ଗଲା ତାକୁ ଆଣିବାକୁ, ଦେଖନ୍ତୁ ନେଟ୍ଟା ଯାଉଛି ତାକୁ ନେଇକି ଆସିବ, ଉପରକୁ ନେଇକି ଆସିବ। ବଂଶୀ କଣ୍ଟାରେ ଆସିବା ସହଜ ନୁହଁ, ବଡ଼ ମାଛଟା, ସେଥିପାଇଁ ନେଟ୍ରେ ସେମାନେ ନେଇକି ଆସନ୍ତି, ନହେଲେ ସେପଟ ସାଇଡ଼୍କୁ ନେଇକି ଆଣନ୍ତି। ସେପଟ ସାଇଡ଼୍କୁ ନେଇକି ଗଲେ ଦୂର ହେବ, ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ଆମର ନେଟ୍ ରଖିଛନ୍ତି, ନେଟ୍ରେ ନେଇକି ଆସନ୍ତି। ଦେଖନ୍ତୁ ମାଛଟି ଏବେ ଖେଳଉଛି, ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ ମାଛ, 2.5 କେଜି 3 କେଜି ଭଳିଆ ହେବ ବୋଧେ ଲାଗୁଛି। ପଶିଲା, ନେଟ୍ରେ ପଶିବ ବୋଧେ। ପଶିଯା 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 ପଶିଯା, ପଳେଇଲା, ସାଏଁ କିଣି ପଳେଇଲା। ଦେଖନ୍ତୁ କେଡ଼େ ଜୋରରେ ଖେଳୁଛି, ଦେଖନ୍ତୁ ସେ ମାଛଟା। ଆଇଲା ଆଇଲା, ଆଉ ଥରେ ଆଇଲା। ଏଇଥର ପଶିବ ଯାହାହେଲେ ନେଟ୍ରେ। ହଁ, ଉପରୁ କେତେ ଛୋଟ ଦେଖାଯାଉଛି ଦେଖନ୍ତୁ। ଏଇ ଉପରୁ ମୁଁ ଭିଡ଼ିଓ କରୁଛି। ହଁ ପଶିଲା ବୋଧେ, ହଁ ପଶିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।